ଆଜିଠୁ ଢେଙ୍କାନାଳ ଜୋରନ୍ଦା ମାଘ ମେଳା ତିନି ଦିନ ଧରି ହେବାକୁ ଥିବା ଏ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ମୁଖ୍ୟ ଗାଦି ମନ୍ଦିରରେ ସନ୍ଧ୍ୟାରେ ଝାଡ଼ ଦୀପ ପ୍ରଜ୍ୱଳିତ ହେବ। ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ଏବଂ ମଠ ତରଫରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଗାଡ଼ିମୋଟର ଚଳାଚଳ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିବା ବେଳେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାକୁ ନଜରରେ ରଖି ବ୍ୟାପକ ପୁଲିସ୍ ମୁତୟନ କରାଯାଇଛି। ସାତ ପ୍ଲାଟୁନ୍ ଫୋର୍ସ ସହ ଆଡିସନାଲ୍ ଏସ୍ପି, ତିନି ଜଣ ଡିଏସ୍ପି, ପଚାଶ ଜଣ ଏସ୍ଆଇ, ତିରିଶ ଜଣ କନଷ୍ଟେବଳ ଏବଂ ଅଶୀ ହୋମଗାର୍ଡ ମୁତୟନ ହୋଇଛନ୍ତି। ଆଜି ହେଉଛି ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା, ଯାହାକି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ଏବଂ କିଭଳି ଭାବରେ ଭକ୍ତ ଦର୍ଶନ କରୁଛନ୍ତି ଏବଂ ଏଠି ଯେଉଁ ପରମ୍ପରା ରହିଛି, ମହଣ ମହଣ ଘିଅ ଜଳାଯିବ ଏବଂ ଜଗତ ମଗତ ମଙ୍ଗଳ ପାଇଁ ଏହି ଝାଡ଼ ହିଁ ଜଳିବ। ତେବେ ଆମ ପାଖରେ କିଛି ଭକ୍ତ ଅଛନ୍ତି, ଆସୁ ସିଧାସଳଖ ଆଲୋଚନା କରିବା। ଖୁସି ଅଛୁ, ପରିବାର ଧରିକି ଆସିଛୁ ମହିମା ପ୍ରଭୁଙ୍କର ଇଏ ମେଳା। କ'ଣ ମ୍ୟାଡ଼ାମ କହିବେ, କେମିତି? ଏଇଟା ଆମ ପିଲାଦିନୁ ଜାଣିଛି, ଦାରୁଠୁଙ୍ଗ ଆମ ବାପ ଘର ଗାଁରେ ମଲାମଣି ସେ ଯାଇଛି, ପତିକା ଠାକୁର ହେଉଛି ଜୀବିତ ଠାକୁର, ଯାହା କହିବେ ସେଇଆ। ଆଜିର ଯାତ୍ରା ହିଁ ଜଗତ ମଙ୍ଗଳ ପାଇଁ ଏବଂ ଜଗତର ଉତ୍ସ ନୀତି ନିୟମ ସୂଚୀଯୋଚ ମାନ୍ୟ ସମ୍ମାନ ସମ୍ପର୍କରେ ଯାହା କିଛି ଲୋକମାନଙ୍କୁ ଆଲୋକପାତ କରିବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସାଧୁସନ୍ଥମାନେ, ତେଣୁ ଏଇ ଲୀଳା ହିଁ ଜଗତ ବିଶ୍ୱବ୍ୟାପକ ଏବଂ ସର୍ବଜନ ମଙ୍ଗଳ ବିଦିତ। ଏଇଟା ମୋ ପାଇଁ ଏଇଟା ସେକେଣ୍ଡ ଟାଇମ୍ ହେଲା, ମୁଁ ବହୁତ ସେକେଣ୍ଡ ଫାର୍ଷ୍ଟ ଟାଇମ୍ ଛୋଟବେଳେ ଆସିଥିଲି, ଏତେଟା ବି ମୁଁ ଏକ୍ସପିରିଏନ୍ସ କରିପାରିନଥିଲି, କିନ୍ତୁ ଏଇଟା ମୋର ସେକେଣ୍ଡ ଟାଇମ୍ ଯେହେତୁ ସେଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ବହୁତ ଗୋଟେ ଇନୋଭେଟିଭ ଫାର୍ଷ୍ଟ ଟାଇମ୍ ଏଇଟା ମୋ ପାଇଁ ଗୋଟେ ହେଉଛି, ସେକେଣ୍ଡ ଏକ୍ସପିରିଏନ୍ସ ହେଲେ ବି ଏଇଟା ମୋତେ ପାଇଁ ବହୁତ ବଡ଼ କଥା। ଏଇଟା ବହୁତ ସୁବିଧା ହେଇଛି, ଭଗବାନଙ୍କର ବହୁତ ଲୀଳା ଅଛି, ବହୁତ ଲୋକ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ବି କରିଛନ୍ତି ଜନସାଧାରଣଙ୍କ ପାଇଁ, ଆଉ ତ ସବୁ ଭଲ ହେଇଛି ଆଉ। ପ୍ରତିବର୍ଷ ଆସୁ, ପ୍ରତିବର୍ଷ ବୋଲିକିରି ମାନେ ପାଞ୍ଚ ସାତ ବର୍ଷ ହେଲା ଧରିକିରି ଆମେ ଆସିଲାଣୁ, ଆଉ ପ୍ରଭୁଙ୍କର ତ ଦୁଇ ଦିନ ତିନି ଦିନ ପୁରା ଝାଡ଼ ଜଳିବ, ପୁରା ନର୍ବତ ଜଳିବ, ଆଉ ଭକ୍ତମାନେ ସବୁ ଆସନ୍ତି, ବହୁତ ଜନଗହଳି ହୁଏ, ବାବାଙ୍କର ସବୁ ଅଛି, ଆଶ୍ରମ ଅଛି, ଆମେ ମାନେ ଆସିକିରି ରହିଛୁ କାଲିଠାରୁ ଆସିଲାଣୁ। ବହୁତ ବଢ଼ିଆ ଲାଗୁଛି, ସବୁ ବର୍ଷ ଆମେ ଆସୁଛୁ ଏଠିକି, ଶାନ୍ତି ଲାଗୁଛି ଆସିଲେ ଆଉ। କ'ଣ କହିବେ, ଠାକୁରଙ୍କ ପାଖକୁ ଆସିଲେ ବହୁତ ଖୁସି ଲାଗୁଛି, ମନ ଫ୍ରି ରହୁଛି, ପୁରା ଲୋକବାକ ଦେଖିକି ବହୁତ ଖୁସି ଲାଗୁଛି, ମନ୍ଦିର ଦେଖିକି ଖୁସି ଲାଗୁଛି, ଦର୍ଶନ ପାଇଁକି ବହୁତ ଭିଡ଼ ଲାଗି ରହିଛି, ଖୁସି ଲାଗୁଛି। ସମସ୍ତ ମନରେ ଗୋଟିଏ କଥା ଯେ ବାବାଙ୍କୁ ଦର୍ଶନ କଲେ ଏବଂ ଜୋରନ୍ଦା ମଠକୁ ଆସିଲେ ତାଙ୍କର ମନମାଂଛା ପୂରଣ ହୁଏ ଏବଂ ଯେଉଁ ପରିବାରର ଯେଉଁ ସୁଖ ସମୃଦ୍ଧି ମଧ୍ୟ ବଢ଼େ, ଏହା ହିଁ ବିଶ୍ୱାସ ରହିଛି। ତେବେ ଏଇ ଯେଉଁ ଭକ୍ତି ଭାବ ରହିଛି ଏହି ଜୋରନ୍ଦା ପୀଠରୁ ହିଁ, ଯେଉଁ ମହିମା ଧର୍ମ ଆଜି ବିଶ୍ୱର ଧର୍ମ ଭାବରେ ଆଜି ବିଶ୍ୱ ଦରବାରରେ ପରିଚିତ ହୋଇଛି, ତେଣୁ ଏହି ଧର୍ମକୁ ଆଜି ତା'ର ବଡ଼ ପର୍ବ ହେଉଛି ମାଘ ମେଳା, ଏଇ ମାଘ ମେଳାକୁ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଏବଂ ପାନୀୟ ଜଳ ଅନ୍ୟାନ୍ୟ ସମସ୍ତ ସୁବିଧା କରାଯାଇଛି। ଜୋରନ୍ଦା ପୀଠରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।